ନମସ୍କାର, ରେଡ଼ିଓ ଓଡ଼ିଶାର ସକାଳର ଖବରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକର ପ୍ରସ୍ତୁତି ବୈଠକ ଆଜି। ଧାନର ସର୍ବନିମ୍ନ ସହାୟକ ଦର ବୃଦ୍ଧି କରିବା ନେଇ ପ୍ରସ୍ତାବ ଗୃହରେ ପାରିତ। ଟ୍ରେନ୍ରେ କଟି କାର୍ଯ୍ୟରତ ଷ୍ଟେସନ ମ୍ୟାନେଜରଙ୍କ ମୃତ୍ୟୁ। ପାଲହଡ଼ାରେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର, ହତ୍ୟା କରାଯାଇଥିବା ଅଭିଯୋଗ। ଦୁଇ ନିଯୋଗଙ୍କ ମଧ୍ୟରେ ବିବାଦ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ। ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତା ଏପ୍ରିଲ 15 ଓ 16 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ରାଜନାଥ ସିଂ, ସୁଷମା ସ୍ୱରାଜ ଏବଂ ଅରୁଣ ଜେଟଲୀଙ୍କ ସମେତ ବହୁ ବରିଷ୍ଠ ନେତା ତଥା ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ତେବେ ଏନେଇ ଆଜି ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଆଜିର ପ୍ରସ୍ତୁତି ବୈଠକରେ ଓଡ଼ିଶା ଦାୟିତ୍ୱରେ ଥିବା ବିଜେପି ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଏବଂ ସଂଗଠନ ସହସମ୍ପାଦକ ସୌଦାନ ସିଂ ଯୋଗଦେବେ। କାର୍ଯ୍ୟକାରିଣୀ ବୈଠକର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଏବଂ କେଉଁଠାରେ ଆୟୋଜନ କରାଯିବ ସେ ନେଇ ଆଲୋଚନା ହେବାର ସୂଚନା ରହିଛି। ଧାନର ସର୍ବନିମ୍ନ ସହାୟକ ଦର ବୃଦ୍ଧି କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଲାଗି ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଏକ ଗୃହ କମିଟି ଗଠନ କରାଯିବ। ଏଥିରେ ସବୁ ଦଳର ସଦସ୍ୟମାନଙ୍କୁ ରଖାଯିବ। ଚଳିତ ବିଧାନସଭା ଅବଧି ସମୟରେ ଏହି କମିଟି ଗଠନ କରାଯିବ ବୋଲି କୃଷିମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ ବିଧାନସଭାରେ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ସର୍ବନିମ୍ନ ସହାୟକ ଦର 2930 ଟଙ୍କାରେ ଧାର୍ଯ୍ୟ କରିବା ପାଇଁ ଶାସକ ଦଳର ମୁଖ୍ୟ ସଚେତକ ଶ୍ରୀ ଅନନ୍ତ ନାରାୟଣ ଦାସ ଦେଇଥିବା ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇଥିବା ବେଳେ ବିରୋଧୀ ଦଳ ନେତା ଶ୍ରୀ ନରସିଂହ ମିଶ୍ର 3516 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦେଇଥିବା ଅନ୍ୟ ଏକ ସଂଶୋଧନ ପ୍ରସ୍ତାବକୁ ସେ ପ୍ରତ୍ୟାହାର କରିଛନ୍ତି। ମନ୍ତ୍ରୀଙ୍କ ଉତ୍ତର ପରେ ଏଥିନେଇ ଅଣାଯାଇଥିବା ସଂକଳ୍ପଟି ପାରିତ ହୋଇଥିଲା। ଧାନର ସର୍ବନିମ୍ନ ସହାୟକ ଦର ବୃଦ୍ଧି ଆଲୋଚନାର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ମହାରଥୀ କହିଥିଲେ ଯେ ଇତିମଧ୍ୟରେ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ଦର ସୁପାରିଶ କରିବା ପାଇଁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ। ଏହି ଚିଠି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ କୃଷି ସଚିବଙ୍କ ନିକଟକୁ ଆସିଥିଲା। ତେବେ ଏଥିପୂର୍ବରୁ ରାଜ୍ୟ ସରକାର ବିଗତ 3 ବର୍ଷ ଧରି ସହାୟକ ଦର ବୃଦ୍ଧି କରିବା ପାଇଁ ଦାବି କରିଆସୁଥିଲେ ହେଁ ତାର କୌଣସି ଉତ୍ତର କେନ୍ଦ୍ର ସରକାରଙ୍କୁ ମିଳିନାହିଁ ବୋଲି ସେ କହିଥିଲେ। ଢେଙ୍କାନାଳ ରେଳ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାର୍ଯ୍ୟରତ ଥିବା ଜଣେ ଷ୍ଟେସନ ମ୍ୟାନେଜରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ଷ୍ଟେସନ ମ୍ୟାନେଜର ଜଣକ ହେଲେ ପବିତ୍ର ନାୟକ। ଲାଇନଚ୍ୟୁତ ଏକ ରେଳ ଇଞ୍ଜିନକୁ ଷ୍ଟେସନ ମ୍ୟାନେଜର ତଦାରଖ କରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ସେହି ସମୟରେ ଏକ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ହିଁ ମ୍ୟାନେଜରଙ୍କର ମୃତ୍ୟୁ ହୋଇଛି। ତେବେ GRP ଅଧିକାରୀ ଏହି ଘଟଣାର ତଦନ୍ତ କରୁଛନ୍ତି। ଅନୁଗୁଳ ଜିଲ୍ଲା ପାଲହଡ଼ା ସାହୁପଡ଼ା ପୋଖରୀ ପୋଲ ତଳୁ ଏକ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ହେଲେ ଖମାର ଥାନା ଜିତଡିମିରିଆ ଗ୍ରାମର ଶକ୍ତି ସାହୁ। ସେ ଗତ 24 ତାରିଖରୁ ନିଖୋଜ ଥିଲେ, ତେଣୁ ତାଙ୍କୁ କେହି ହତ୍ୟା କରିଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଲିଙ୍ଗରାଜ ମହାପ୍ରଭୁଙ୍କର ମହାବାରୁଣେଶ୍ୱର ବୁଡ଼ ହୋଇପାରିନଥିବା ବେଳେ ଆଜି ମହାପ୍ରଭୁଙ୍କର ନୀତି ବନ୍ଦ ରହିଛି। ଦୁଇ ନିଯୋଗଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାରୁ ନୀତି ବନ୍ଦ ରହିଛି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗତକାଲି ଦୁଇ ନିଯୋଗଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ସେଥିପାଇଁ ମହାବାରୁଣେଶ୍ୱର ବୁଡ଼ ହୋଇପାରିନଥିଲା। ବିବାଦର ସମାଧାନ ପାଇଁ ମନ୍ଦିର ପ୍ରଶାସନ ଉଦ୍ୟମ ଜାରି ରଖିଛନ୍ତି ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକର ପ୍ରସ୍ତୁତି ବୈଠକ ଆଜି। ଧାନର ସର୍ବନିମ୍ନ ସହାୟକ ଦର ବୃଦ୍ଧି କରିବା ନେଇ ପ୍ରସ୍ତାବ ଗୃହରେ ପାରିତ। ଟ୍ରେନ୍ରେ କଟି କାର୍ଯ୍ୟରତ ଷ୍ଟେସନ ମ୍ୟାନେଜରଙ୍କ ମୃତ୍ୟୁ। ପାଲହଡ଼ାରେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର, ହତ୍ୟା କରାଯାଇଥିବା ଅଭିଯୋଗ ଏବଂ ଦୁଇ ନିଯୋଗଙ୍କ ମଧ୍ୟରେ ବିବାଦ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ। ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।